जूनागढ़ जंगल में बहुत बड़ खतरनाक चिताबाघ रहा। से बहुत शक्तिशाली आउ बहुत बड़ अहंकारी थिला। आउ से जंगल को लगी बहुत बड़ पोखरी थिला। आउ से पोखरी भितर बहुत सारा बग बासबस करुथिले। चिताबाघ जेबे भी से पोखरी पाख को पानी पीवा को आसुथिला, कोनोसी ना कोनोसी बगर छुआ को एकुटिया देखि से तार शिकार कर देउथिला। बग माने चिताबाघर एही सब अत्याचार देखि आउ सही पर नथिले। आउ सेति पई से गोटे मीटिंग बसाई थिले। साको माने चिताबाघ हम से त बहुत बड़ अन्याय करूची, आबे त तारो किछि क्षति करिले से आपको एबे होइरण काई के करूची। तारो एबे ते अत्याचार रे हम छुआ बारे बहुत डर जाउ छथि। हां से त तारो पानी पीबा को आसुची, आबे त काई ताको डिस्टर्ब करूनी, से काई हमको डिस्टर्ब करिबा को जाउची। सत्य कथा तो हमें तो जंगल को जाई ताकु हैरान करूनी, ताले से हम पोखरी को पानी पीबा को आसी हम केमे तो हैरान काई के करूची। साको माने आपे बेटिक करे के किछि लाभ नै, चिताबाघ को आपको सबक सिखेबा को पड़िबो, नहले से आपके एबे ते हैरान कर चले थिबो। हेले हमे तो बहुत कमजोरी, हमे कोनो करि परिबा तारा से तो चिताबाघ को कथा कोन रे साको, निजु को एते दुर्बल भाबोरी जी शरीर रे शक्तिशाली देखा जाय थाए, तार भीतर किछि ना किछि दुर्बलता थाए। आउ चिताबाघर सबटु बड़ दुर्बलता हेउची से जे कोनसे जीव को शिकार करुना काई, तळे से बहुत कम खाए थाए। आउ अधिक मांसले गछ उपरे रखि दिए, शांति रे आउ लुचिकी आराम रे बसी खाए, जेमिति कोनसे जीव बे गछ उपरे चढ़ी परिबेनि। हमें से तो कोन करि परिबा, हेले आबे माने तो ओडी के गछ उपरे पहुचि परिबा। आबको चिताबाघ उपरे तर नजर रखिबा को पड़िबो, जेते बेले से मांस आने गछ उपरे रखिबो आबे से शिकार करथिबा मांस को तळे पके देबा। हेटा भाग आउ आउ बेलुआ से माने बहुत मजा रे पार्टी बनेबे। चिताबाघ जेते बेले आराम से खाइबा को आसीबो से भोक करे ही रही जिवो। आउ तापरे जेमिति सबु भगवान अंटारे गामुछा बड़ी देले चिताबाघ को पानी देबे बोली। आउ तापरे हेटा बाघ आउ बिलुआ को जे से माने कहिले आमे जेते बेले चिलेबु तमे भाबी नबो जे तम पई खाइबा रेडी। चिताबाघटी जेते बेले कोनोसी मोटा मांस शिकार करी आने आउ ताको गच्छ उपरे रखे, भगवान सबु गच्छ उपरे जगे के थांदे आउ जोर चिल्लांती। आउ ठीक सेतिकी बेले हेटा बाघ आउ बिलुआ बग मानकर चित्कार सुनी गच्छ पाख को चली आसंती। आउ बग माने सबु से मांस को गच्छ तळ को बिलुआ आउ हेटा बाघों पाख को पकेई दियंती। मांस खंडक जाई से मानको पाखरे पड़े आउ से माने समस्ते मिसी मन आनंद रे मौज मस्ती करी खांती। आउ चिताबाघ जेते बेले जंगल लु बुली बुली भोकरे आसे से गच्छ पाखरे छेड़ा होई मांस रखिथिबा जागा को हनाए। आउ देखे तो मांस नाही, आउ से मांस नथिबार देखि बहुत टेंशन होई जाए। अरे मो शिकार कुआडे गला, मु त ताको ठीक जागा रे रखिथिले गच्छ उपरे, शिकार बते गळी पड़ीछि। ठीक अछि आर थोर मो गच्छर बहुत उपरे मो शिकार रखिबी, तापरे आनंद रे खाइबी। आउ ता पर दिन चिताबाघ फोन शिकार करी आनिला। आउ गच्छर आहुरी उपर भागरे ताकु रखिला। से किछि समय से गच्छ उपरे छेड़ा होई चारि आड़ को देखिला। आउ ता परे गच्छर तळु को ओल्हाई जिबा को लागिला। आउ चिताबाघ गला परे ठीक सेमिति बग माने जोरे चित्कार करबा को लागिले। आउ चिताबाघ रखिथिबा मांस को फोन थरे तळु को पकेई देले। आउ संगे संगे हेटा बाघ आउ बिलुआ आसी पूरा पार्टी बनई खाइले। चिताबाघटी फुणी जंगल बुली बुली भूक उपासरे आसिला। आउ हठात से गच्छ उपर को देखे तो से रखिथिबा मांस से गच्छ उपरे नाही। आउ से फुणी आहुरी टेंशन हेला। अरे मु मो शिकार तो एते दायित्व रे रखिथिली, हेले भी कोड़ गला। ओहो पांच दिन हलानी किछि भी खाइनी, लागुची आज भी मत पोखरी पानी पी कि राति काटा पड़ो। आउ से धीरे धीरे भोक उपास हालिया हो जाए पोखरी पाखरे पहुँचला। अरे
ଆଜି ତ ବଗ କି ବଗର ଛୁଆ ବି ଦେଖାଯାଉନାହାନ୍ତି। ଭୋକରେ ମୋ ପେଟ ପୁରା ମୋଡ଼ି ହେଇଯାଉଛି। କ'ଣ କରିବି ମୁଁ, ମୋ ଗୋଡ଼ ହାତ ଥରିବାକୁ ଲାଗିଲାଣି, ଚାଲିବାକୁ ଆଉ ବଳ ବି ପାଉନି। କ'ଣ ଖାଲି ପାଣି ପିଇବି ମୋ ଦିନ ରାତି କଟିବ? ଏବେ ଜଣା ପଡ଼ିବ ର ଶ୍ୱଶୁର ପୁଅ କୁଆଡ଼େ ଯିବୁ, ପାଞ୍ଚ ଦିନରେ ହିଁ ପୁରା ହାଲିଆ ହେଇଗଲାଣୁ, ରହ ତ ମଜା ବାହା କରୁଛି। ଏବେ ତାକୁ ଜଣା ପଡ଼ିବ ଆମ ସାଙ୍ଗେ ଲାଗିବାର ପରିଣାମ କ'ଣ, ଆଉ ଦିନେ ବି ସେ ଭଗବାନଙ୍କ ସାଙ୍ଗେ ପଙ୍ଗା ନେବନି। ସେ ଏମିତି ଆହୁରି ଦିନକୁ ଦିନ ପାଞ୍ଚ ଦଶ ଦିନ ଲାଗି ଚାଲିଲା। ଆଉ ଚିତାବାଘ ପାଖରେ ଏତେ ବି ଶକ୍ତି ନଥିଲା ଯେ ସେ ପାଞ୍ଚ କଦମ କ'ଣ ଦୁଇ କଦମ ବି ଚାଲିବା ପାଇଁ। ଶିକାର କରିବା ତ ବହୁତ ଦୂରର କଥା, ଅନ୍ୟମାନଙ୍କୁ ସେ ଏମିତି ଭୋଜନ କରୁଥିବାର ଦେଖି ମନେ ମନେ ଭାବୁଥିଲା, ମୋ ଶିକାର ଏମାନେ କେମିତି ଖାଉଛନ୍ତି। ଏ ହେଟାବାଘ ଆଉ ବିଲୁଆକୁ ଗଛ ଉପରେ ଚଢ଼ିବାର ଆସିଗଲାଣି ନା କ'ଣ? ଯଦି ଆସିନି ତାହେଲେ ମୋ ଶିକାର ଏମାନେ କେଉଁଠୁ ଖାଉଛନ୍ତି, କିଏ ତାଙ୍କୁ ଦେଉଛି? ମୋ ଶିକାର ଏମାନଙ୍କ ପାଖକୁ ପହଞ୍ଚି ମାନେ କିଛି ଗୋଟେ କାରଣ ଅଛି। ଦିନେ ଚିତାବାଘ ଜଙ୍ଗଲରେ ଛିଡ଼ା ହୋଇଥିଲା, ଆଉ ହେଟାବାଘ ସେଇ ବାଟ ଦେଇ ଆସୁଥିଲା। ଆଉ ସେତିକି ବେଳେ ଚିତାବାଘ ହେଟାବାଘକୁ ଦେଖି ରାଗିକି ତାକୁ କହିଲା, ରହ ଏଇଠି, ଯଦି ଯିବୁ ତାହେଲେ ମୁଁ ତତେ ଏଇଠି ମାରିଦେବି, ସତ କଥା ସବୁ କହ। ମୋ ଶିକାର ତୋ ପାଖକୁ ଆଉ ତୋ ଫ୍ୟାମିଲି ପାଖକୁ କିଏ ପହଞ୍ଚଉଛି? ଯଦି ତୁ ସତ କଥା କହିଦେବୁ ତାହେଲେ ମୁଁ ତତେ ଛାଡ଼ିଦେବି, ଆଉ ଯଦି ତୁ ନ କହିବୁ ତତେ ଏଇଠି ହିଁ ମୁଁ ମାରିଦେବି। ହେଟାବାଘ ଚିତାବାଘର କଥା ଶୁଣି ବହୁ ଡରିଗଲା, ଆଉ ଚିତାବାଘ ଆଗରେ ସବୁ କଥା କହିଦେଲା। ଆରେ ଚିତାବାଘ, ଆମର କିଛି ଦୋଷ ନାହିଁ, ଆମକୁ ସେ ଭଗବାନ ଆସିକି କହିଲେ ଆମେ ଯେବେ ବି ଡାକିବୁ ତମମାନେ ଆସିବ, ସେ ଚିତାବାଘର ଖାଇବା ଆମେ ତମମାନଙ୍କୁ ଦେଇଦେବୁ। ଆମେ ତାଙ୍କର ଶବ୍ଦ ଶୁଣିକି ଆସୁ, ସେ ଗଛରୁ ମାଂସକୁ ଫୋପାଡ଼ି ଦିଅନ୍ତି, ଆଉ ଆମେ ଆରାମସେ ବସିକି ଖାଉ। ଚିତାବାଘ ହେଟାବାଘର କଥା ଶୁଣିକି ବହୁତ ଜୋରରେ ରାଗିଗଲା, ଆଉ ସେ ସଙ୍ଗେ ସଙ୍ଗେ ପୋଖରୀ ପାଖକୁ ଗଲା। ଏ ଭଗବାନେ, କେଉଁଠି ଅଛ ତମେ ସମସ୍ତେ? ମୋ ଶିକାରକୁ ସେମାନଙ୍କୁ ଦେଇକି ଏଇଠି ଆରାମ କରୁଛ? ବାହାରକୁ ଆସ, ସାମ୍ନାକୁ ଆସ ମୋର, ଆଉ ଦିନେ ଯଦି ଏମିତି କରିଥିବ ମୋଠୁ ଖରାପ ଆଉ କେହି ବି ହେବେନି। ହେଲେ ଚିତାବାଘର ଏସବୁ ଧମକ ବଗମାନଙ୍କ ଉପରେ କୌଣସି ପ୍ରଭାବ ପକାଇଲାନି। ସେମିତି ଦିନକୁ ଦିନ ସେ ଚିତାବାଘର ମାଂସକୁ ତଳକୁ ପକାଇବାକୁ ଲାଗିଲେ। ସେମିତି ହେଟାବାଘ ଆଉ ବିଲୁଆ ଆରାମରେ ଖାଇ ଚାଲୁଥିଲେ। 15 ଦିନ ଯାଏଁ ହେଲା ଚିତାବାଘ କିଛି ବି ଖାଇନଥିଲା, ଆଉ ସେ ବହୁତ ଥକି ପଡ଼ିଥିଲା। ଆଉ ଯେତେବେଳେ ଚିତାବାଘର ମରଣ ସମୟ ଆସିଗଲା, ସେ କାହାର କିଛି ବି କରିପାରିଲାନି, ସେ ଯାଇ ଜଙ୍ଗଲର ମହାରାଜ ସିଂହ ପାଖରେ ପହଞ୍ଚିଲା, ଆଉ ସିଂହ ମହାରାଜକୁ ସବୁ କଥା କହିଲା। ଆଉ ସିଂହ ମହାରାଜ ସବୁ କଥା ଶୁଣିଲା ପରେ ବଗକୁ ବି ସଭାକୁ ଡକାଇଲେ। ମହାରାଜ, ମୁଁ ଯେବେ ବି ଶିକାର କରି ଆଣି ଗଛ ଉପରେ ରଖୁଛି, ଏ ବଗଶଳାମାନେ ସେ ଶିକାରକୁ ଗଛ ତଳକୁ ଫୋପାଡ଼ି ଦେଉଛନ୍ତି, ଆଉ ସେ ହେଟାବାଘ ବିଲୁଆ ଆସି ତାଙ୍କର ପାଟି ମନଉଛନ୍ତି। ମୋତେ ଭାରି କଷ୍ଟ ଲାଗୁଛି, 15 ଦିନ ହେଲା ମୁଁ ପାଣି ପିଇ ବଞ୍ଚୁଛି ମହାରାଜ। କ'ଣ ଭାଇ ବଗ, ଇଏ କେଉଁ ଭଳିଆ କାମ ତମର? ଭୋକିଲା ଲୋକଠାରୁ ତମେ ଖାଇବା ଛଡ଼େଇକି ନେଉଛ? ୟାକୁ ପଚାରନ୍ତ ମହାରାଜ, ଏଇଟା କେଉଁ ଭଳିଆ କାମ? ଆମ ପୋଖରୀ ପାଖକୁ ପାଣି ପିଇବାକୁ ଆସି ଆମ ନେରିହ କହଣିଆ ଛୁଆମାନଙ୍କୁ ଖାଇ ଆମଠୁ ଦୂରେଇ ଦେବା ପାଇଁ କିଏ ଅଧିକାର ଦେଲା ତାକୁ? ମୁଁ ବୁଝିପାରିଲିନି। ଯଦି ସିଏ ଜଙ୍ଗଲରୁ ଶିକାର କରି ଆସି ପୋଖରୀରେ ପାଣି ପିଇକି ଯାଆନ୍ତା ତାହେଲେ ଆମେ ତାକୁ କିଛି ବି କୁହନ୍ତୁନି, କାହିଁକିନା ପୋଖରୀଟା ହେଉଛି ସମସ୍ତଙ୍କର। ହେଲେ ସେ ପୋଖରୀରେ ପାଣି ପିଇବା ବଦଳରେ ଖେଳୁଥିବା ଆମ ନେରିହ ଛୁଆମାନଙ୍କର ଶିକାର କରୁଛି କ'ଣ ପାଇଁ କୁହନ୍ତୁ ମହାରାଜ? ଶିକାର କରିବା ଆମର ପ୍ରକୃତି, ଆମେ ଆମ ଅଭ୍ୟାସ କେମିତି ଛାଡ଼ିବା ମହାରାଜ? ତାହେଲେ ଠିକ୍ ଅଛି, ଭୋକରେ ରହିବା ବି ଅଭ୍ୟାସ କରିନିଅ, ଏ ଲଢ଼େଇ କେବେ ବି ବନ୍ଦ ହେବନି, ଆଉ ତତେ ତୋର ଶିକାର କେବେ ବି ଖାଇବାକୁ ମିଳିବନି। ଇଏ କେଉଁ ଭଳିଆ କାମ ମିଷ୍ଟର ଚିତାବାଘ? ମହାରାଜଙ୍କ ଦରବାରରେ ଏମିତି ରାଗ? ହଁ, ଏଇଟା ତ ସିଂହ ରାଜା ଦରବାରରେ ସିଂହ ରାଜାଙ୍କର ବହୁତ ଅପମାନ ଏଇଟା। କ୍ଷମା କରନ୍ତୁ ମହାରାଜ, କ୍ଷମା କରନ୍ତୁ। ବୁଝିପାରୁଛି, ଖାଲି ପେଟର ବେଳେ ବେଳେ ଏମିତି ଭୁଲ ହେଇଯାଏ। ସେନାପତି ବିଲୁ, ଏ ସମସ୍ୟାର କିଛି ଉପାୟ ବତାଅ। ଏ ଯୁଦ୍ଧ ସେତେବେଳେ ବନ୍ଦ ହବ ମହାରାଜ, ଯେତେବେଳେ ବଗ ଆଉ ଚିତାବାଘ ଭିତରେ ଦୋସ୍ତି ହେଇଯିବ।
ଭଲେ ହିଁ ଚିତାବାଘ ବହୁତ ଶକ୍ତିଶାଳୀ ହେଇଥିବ, ହେଲେ ସେ ବଗ ଠାରୁ କେବେ ବି ଜିତି ପାରିବନି। ଗୋଟେ ଝାମ୍ପରେ ତତେ ପୁରା ସିଧା କରିଦେବି ମୁଁ, ଜାଣିଛୁ ମତେ ମୁଁ କିଏ। ତାପରେ କ'ଣ ହବ କହିଲୁ? ବାକି ସବୁ ବଗମାନେ ତତେ କେବେ ବି ତୋର ଖାଦ୍ୟ ଖାଇବାକୁ ଦେବେନି, ବୁଝିଲୁ? ଦେଖ ଚିତାବାଘ, ବୁଦ୍ଧିମାନର କାମ ଆୟା, ତୁ ବଗମାନଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ କରିନେ। ଭଲେ ହିଁ ତୁ ବହୁତ ଶକ୍ତିଶାଳୀ ହେଇଥିବୁ, ହେଲେ ଏ ସିଚୁଏସନ୍ରେ ତୁ ବଗମାନଙ୍କ ଠାରୁ ବହୁତ କମଜୋର ଅଛୁ। ଆଉ ଆମେ ଯେତେବେଳେ ଦୁର୍ବଳ ହେଇଯିବା ସେତେବେଳେ ଆମେ ସରେଣ୍ଡର କରିଦେବା କଥା। କୁହ ସେନାପତି ବିଲୁ, ମୁଁ ଠିକ୍ କହିଲି ନା ନାଇଁ? ୟେସ୍ ୟେସ୍ ମହାରାଜ, ଆପଣ ଏକଦମ ଠିକ୍ କଥା କହିଛନ୍ତି। ତମେ ଦୁଇଜଣଙ୍କ ଭିତରେ ଫ୍ରେଣ୍ଡସିପ୍ କରିନିଅ, ଆଉ ତମ ଦୁଇଜଣଙ୍କର ଦୋସ୍ତି ପକ୍କା ହେବା ପାଇଁ ଚିତାବାଘ ବଗମାନଙ୍କୁ ପୋକମାନଙ୍କର ପାଟି ଦେବ, ଆଉ ବଗମାନେ ତମେମାନେ ମିଶି ଚିତାବାଘକୁ ମଟନର ପାଟି ଦେବ। କୁହ, ଏଥିରେ ତମେମାନେ ରାଜି ଅଛ ତ? ସୋ ଡନ୍, କାଲି ଚିତାବାଘ ବଗମାନଙ୍କୁ ତା ଘରକୁ ଡାକିକି ପୋକର ପାଟି ଦେବ। ପ୍ରମିସ୍ ମୁତାବିକ ଚିତାବାଘ ତା ପରଦିନ ବଗମାନଙ୍କୁ ଖାଇବା ପାଇଁ ତା ନିଜ ଘରକୁ ଡାକିଲା। ଚିତାବାଘ ବହୁତ ଦିନ ହେଲା ଉପାସ ରହିଥିଲା ବୋଲି ସେ ରାଗରେ ଗୋଟେ ବଡ଼ ଥାଳିରେ କମ୍ ପାଣିରେ କୀଟମାନଙ୍କୁ ଖାଇବା ପାଇଁ ବଗମାନଙ୍କୁ ଦେଇଥିଲା, ଯାହାଫଳରେ ବଗମାନଙ୍କର ଥଣ୍ଟ ଚାହିଁକି ବି ସେ କୀଟମାନଙ୍କ ପାଖରେ ପହଞ୍ଚି ପାରିଲାନି। ଆଉ ସେ ଜାଣିପାରିଲେ କି ଏସବୁ ଚିତାବାଘର ହିଁ କାମ, ଆଉ ସେଠି କିଛି ନ କହି ଚୁପଚାପ ଚାଲିଗଲେ। ତ କାଲି ଚିତାବାଘକୁ ତମେ ପାଟି ଦବ ବଗମାନେ। ଆଉ ସେହିଦିନ ସନ୍ଧ୍ୟାବେଳକୁ ହିଁ ବଗମାନେ ଚିତାବାଘକୁ ଡାକି ପାଟି ଦେଲେ। ଆଉ ଏତେ ଦିନ ଠାରୁ ଭୋକିଲା ରହିଥିବା ଚିତାବାଘ ବହୁତ ଲୋଭରେ ଆସିଥିଲା ପାଟି ବନେଇବାକୁ, ଆଉ ସେ ଆଶ୍ଚର୍ଯ୍ୟ ହୋଇଗଲା। ଆଉ ବଗମାନେ ଚିତାବାଘକୁ ଗୋଟେ ଢାଳ ଭିତରେ ମାଂସ ପୁରେଇ ଦେଇଥିଲେ, ଯେଉଁଟାକି ଚିତାବାଘର ମୁହଁ କ'ଣ ତା ପଞ୍ଝା ବି ତା ଭିତରେ ପଶିପାରୁନଥିଲା। ଆଉ ଢାଳର ମୁହଁ ଏତେ ସରୁ ଥିଲା ଯେ ମାଂସକୁ ଯଦି ସେ ତଳକୁ ଫୋପାଡ଼ିଥାନ୍ତା ମାଂସ ସବୁ ଯାଇ ପାଣି ଭିତରେ ପଡ଼ିଥାନ୍ତା। ଚିତାବାଘ ତାର ନିଜର ଭୁଲ ବୁଝିପାରିଲା, ଆଉ ବଗମାନଙ୍କୁ କହିଲା, ମୋର ଭୁଲ ହେଇଗଲା, ମୁଁ ମୋ ଭୁଲକୁ ବୁଝିପାରିଲି। ମୁଁ ତମମାନଙ୍କ ସାଙ୍ଗେ ଯାହା କଲି ଆଜି ତମେମାନେ ବି ମୋ ସାଙ୍ଗେ ଠିକ୍ ସେୟା ହିଁ କଲ। ଠିକ୍ ଅଛି, ମୋର ଆଉ ଏମିତି ଭୁଲ କେବେ ହେବନି, ମୋତେ କ୍ଷମା କରିଦିଅ। ତମମାନେ 15 ଦିନ ଭୋକରେ ଥିବାରୁ ମୋ ବୁଦ୍ଧି ଭ୍ରଷ୍ଟ ହୋଇଯାଇଥିଲା, ସେଥିପାଇଁ ମୋ ଦ୍ୱାରା ଏମିତି ଭୁଲ ହୋଇଗଲା। ଆଜି ମୁଁ ମୋ ନିଜ ଭୁଲ ବୁଝିପାରିଲି, ମୋତେ କ୍ଷମା କରିଦିଅ, ଆଉ କେବେ ବି ଏମିତି ଭୁଲ ହେବନି। ଠିକ୍ ଅଛି, ତମେ ଯଦି ନିଜ ଆଡ଼ ନିଜ ଭୁଲ ବୁଝିପାରିଲ ଆଉ ଆପଣଙ୍କୁ କ୍ଷମା ମାଗିଲ, ସେତିକି ବଡ଼ କଥା। ତା ଛଡ଼ା ଆମେ ଦୁଇଜଣ ତ ସାଙ୍ଗ ହେଇଛେ ନା, ତମ ଭୁଲକୁ ଆମେ କ୍ଷମା କରିଦେଲୁ। ଏ ଗପରୁ ଆମେ ଏଇଆ ଶିଖିଲୁ, ନିଜର ଶକ୍ତି ପାଇଁ କେବେ ଗର୍ବ କରିବା କଥା ନୁହଁ, ଗର୍ବ କଲେ ନିଜର ହିଁ କ୍ଷତି ହୋଇଥାଏ। ସବସ୍କ୍ରାଇବ୍ ମାଇ ଚ୍ୟାନେଲ।